ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ଯେମିତିକି ଆପଣ ଜାଣିଥିବେ ଯେ ଗତକାଲି ପାଖରୁ ଓଡ଼ିଶାରେ ବିଜେପିର ଶାସନ ଆପଣଙ୍କର ଆରମ୍ଭ ହେଲା ଏବଂ ବିଜେପି ଆପଣଙ୍କର ଯେଉଁ ସବୁ ମ୍ୟାନିଫେଷ୍ଟୋ ଆପଣଙ୍କର ଦେଇଥିଲା ଇଲେକ୍ସନ୍ ଟାଇମ୍ରେ, ସେଇ ଜିନିଷଗୁଡ଼ା ଆପଣ ଜାଣିବା ନିହାତି ଦରକାର। କାହିଁକି ନା ସେଇଥିରୁ ହିଁ ଆପଣମାନେ ବେନିଫିଟେଡ୍ ହେଇପାରିବେ। ପ୍ରାୟତଃ ବହୁତ ଲୋକ ଜାଣିଥିବେ, ଯେଉଁମାନେ ଜାଣିନଥିବେ ତାଙ୍କ ସମ୍ପର୍କରେ ଏହି ଭିଡ଼ିଓଟି ଆପଣଙ୍କର ଅଟେ ଏବଂ କେମିତି ଆପ୍ଲାଏ କରିକି ଆପଣ ତାର ବେନିଫିଟ୍ ନେଇପାରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଏଥିରେ ଦେଖେଇବି। ଠିକ୍ ଅଛି, ନମ୍ବର ୱାନ୍ ଦେଖନ୍ତୁ, ଆପଣ ଜାଣିଥିବେ ଯେ ଯଦି ଆପଣଙ୍କର ବୟସ 60 ବର୍ଷରୁ ଅଧିକା ହେଇଯାଏ ତେବେ ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଆପଣଙ୍କୁ ପେନ୍ସନ୍ ମିଳିଥାଏ, ବା ଆପଣମାନେ କହିପାରନ୍ତି ଭତ୍ତା ବୋଲି କହିପାରନ୍ତି, ଭତ୍ତା ମିଳେ। ଇନିସିଆଲି ଆପଣଙ୍କର 200 ମିଳୁଥିଲା, ଦେନ୍ 500, ଦେନ୍ ବର୍ତ୍ତମାନ 1000 ଆପଣଙ୍କର ରହିଥିଲା। କିନ୍ତୁ ବର୍ତ୍ତମାନ ପାଖରୁ, ଠିକ୍ ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଗତକାଲି ହିଁ ଫର୍ମେସନ୍ ହେଇଛି, ବର୍ତ୍ତମାନ ପାଖରୁ ଆପଣଙ୍କୁ 3000 ଟଙ୍କା ଆପଣଙ୍କର ମିଳିବ, 3000 ଟଙ୍କା ମାସକୁ ଭତ୍ତା। ତ ଯଦି ଆପଣଙ୍କର ବାପା ମାଆ କିମ୍ବା ପରିବାରରେ କେହି ବି କିମ୍ବା ଗାଁରେ କାହାରି ବି ଯାହାଙ୍କର ବୟସ 60 ବର୍ଷରୁ ଅଧିକ ହେଇଛି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ ଯିଏ ବି, ସେମାନଙ୍କୁ 3000 ଟଙ୍କା ଲେଖାଏଁ ମିଳିବ, ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ହେଇଥିବ। ଦିବ୍ୟାଙ୍ଗମାନଙ୍କୁ ମଧ୍ୟ, ବିଧବାମାନଙ୍କୁ ମଧ୍ୟ ମିଳିବ। ଆଉ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ସେମାନଙ୍କୁ 3500 ଟଙ୍କା ଲେଖାଏଁ ମିଳିବ। ଆଉ ଯେଉଁମାନେ 80%ରୁ ଅଧିକ ଯାହାଙ୍କର ଡିଜାବିଲିଟି, 3500 ଲେଖାଏଁ ମିଳିବ ମାସକୁ। ଠିକ୍ ଅଛି, ଏଇଟା ମନ୍ଥଲି ଆପଣଙ୍କର ମିଳିବ। ତ ପ୍ରାୟତଃ ବହୁତ ସାରା, ଯଦି ଧରାଯାଉ ଗୋଟେ ପରିବାରରେ 2 ଜଣ ଆପଣଙ୍କର ବୁଢ଼ା ବୁଢ଼ୀ ଅଛନ୍ତି ଯାହାଙ୍କର ବୟସ 60 ବର୍ଷରୁ ଅଧିକ, ତ 2 ଜଣ ଆପଣଙ୍କର 3000 3000 6000 ଟଙ୍କା ଲେଖାଏଁ ପାଇଲେ। ପୂର୍ବରୁ 1000 ଟଙ୍କା ଲେଖାଏଁ, 500 ଲେଖାଏଁ ପାଉଥିଲେ, ଚଳିବା ପାଇଁ କେତେ କଷ୍ଟ। ଏବେ ଯଦି 3000 3000 6000 ଟଙ୍କା ଲେଖାଏଁ ପାଆନ୍ତି ମାସକୁ, ଯଦିଓ ବହୁତ ହି କମ୍, ହେଲେ ବି କେଉଁଠି 1000 ଟଙ୍କା ମିଳୁଥିଲା ଏବେ 6000 ମିଳିବ, ଆପଣଙ୍କ ପାଇଁ ଭଲ ନା? ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ କେମିତିକା ଆପ୍ଲାଏ କରିବେ। ସିମ୍ପଲି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ SSEPD, SSEPD ଆପଣମାନେ ସର୍ଚ୍ଚ କରିବେ। ଏଇଟା SSEPD ଯେଉଁ ପ୍ରଥମ ୱେବସାଇଟ, ୟା ଉପରେ କ୍ଲିକ୍ କରିବେ ଆଉ ଲାଇକ୍ ଆଉ ସେୟାର କରିକିନା ସବୁ ଗାଁରେ ବି ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ଯଦ୍ୱାରା କି ସମସ୍ତେ ଜାଣିପାରିବେ ଏବଂ ଉପକୃତ ହେଇପାରିବେ। ଦେଖନ୍ତୁ, ଆପଣ ଯଦି ଅନ୍ୟମାନଙ୍କୁ ସାହାଯ୍ୟ କଲେ ଆପଣଙ୍କୁ ଟଙ୍କା କିଛି ପଡ଼ିବନି, କିନ୍ତୁ ଅନ୍ୟମାନେ ଉପକୃତ ହେଇପାରିବେ। ତ ଲାଇକ୍ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଦେଖନ୍ତୁ, ସବୁ ୱେବସାଇଟ୍ ବର୍ତ୍ତମାନ ଅପଲୋଡ଼୍ ହେଇଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଫଟୋ ମଧ୍ୟ ଅପଲୋଡ଼୍ ହେଇଯାଇଛି। ଆପଣମାନେ ଏଇଠି ଆସିଲା ପରେ ଦେଖନ୍ତୁ ଲେଖା ହେଇଛି ପେନ୍ସନ୍ ସ୍କିମ୍, ଲେଖା ହେଇଛି। ଆପଣ ଏଇ ପେନ୍ସନ୍ ସ୍କିମ୍ ଦେଖିପାରୁଛନ୍ତି ନା ବାଁ ପଟେ, ୟା ଉପରେ ଆପଣ କ୍ଲିକ୍ କରିବେ, ଯେଉଁ ବେନିଫିସିଆରି ସର୍ଭିସେସ୍ ଉପରେ, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଚୁଜ୍ ସ୍କିମ୍ ଅଛି, ଏଇଟାକୁ ମଧୁବାବୁ ପେନ୍ସନ୍ ଯୋଜନା କରିବେ। ଠିକ୍ ଅଛି, କଲା ପରେ ଏଠି ପ୍ରୋସିଡ୍ ଲେଖା ହେଇଛି, ପ୍ରୋସିଡ୍ରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଆସିଲା ପେନ୍ସନ୍ ଟାଇପ୍। ଆପଣ ଦେଖିଦେବେ ଆପଣ ଯଦି ବୟସ 60 ବର୍ଷରୁ ଅଧିକ ଆପଣଙ୍କର, ଦେନ୍ ଓଲ୍ଡ ଏଜ୍ ପେନ୍ସନ୍, ବିଧବାମାନଙ୍କ ପାଇଁ ୱିଡୋ, ଡିଜାବିଲିଟି ମାନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ ଏଇଟା, ଦେନ୍ ଯେଉଁମାନଙ୍କ HIV/AIDS ଏମିତି ଲେଖା ହେଇଛି ଦେଖନ୍ତୁ ହେଲା, ଆପଣମାନଙ୍କର ଯେଉଁଟା ଥିବ ତାକୁ ଏକର୍ଡିଂଲି ଆପଣମାନେ କହିବେ। ଯଦି ଏହାର ଆପ୍ଲାଏ ଭିଡ଼ିଓ ମଧ୍ୟ ମୁଁ ଆଣିଦେବି, କେମିତି ଆପଣଙ୍କର ସାଙ୍ଗେ ସାଙ୍ଗେ ଆପ୍ରୁଭ୍ ହେଇଯିବ ଆଉ ଆପଣ ମନ୍ଥଲି ଟଙ୍କା ପାଇବେ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଯେମିତି ଲିଙ୍କ୍ କରିଥିବେ, ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ ଦେନ୍ ହବନି। ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିବେ। ଆଉ ଗୋଟେ, ହଁ, ଆପଣ କହିବେ ସାର୍ ଏବେ ମିଳିବ କି? ଆରେ ଗତକାଲି ହିଁ ସରକାର ଫର୍ମେସନ୍ ହେଇଛି, ଏଇଟା ଆପଣଙ୍କୁ ମିଳିଯିବ, ଆପଣମାନେ ଓରିଡ଼ ହୁଅନ୍ତୁନି। ଗତକାଲି ହିଁ ଯେହେତୁ ସରକାର ଫର୍ମେସନ୍ ହେଇଛି, ତ ହାର୍ଡ଼ଲି 3 ମାସ ଲାଗିପାରେ, ହୁଏତ 6 ମାସ ଲାଗିପାରେ, କିନ୍ତୁ ମ୍ୟାନିଫେଷ୍ଟୋରେ କୁହାହେଇଛି ମାନେ କରିବେ, କାହିଁକି ନା ତାଙ୍କର ବି ଭୟ ଅଛି। ଯଦି ମ୍ୟାନିଫେଷ୍ଟୋରେ କହିଛନ୍ତି ଆଉ ନ କରିବେ, ଦେନ୍ ନେକ୍ସଟ ଟାଇମ୍ ତାଙ୍କୁ ଆଉ ମିଳିବ ନାହିଁ। ଠିକ୍ ଅଛି, ଦେଖୁଛନ୍ତି ନା, 6 ଘଣ୍ଟା ମଧ୍ୟରେ ସିଂହଦ୍ୱାରର, ବା ଆପଣଙ୍କର ପ୍ରଭୁ ଜଗନ୍ନାଥ ମନ୍ଦିର 4ଟି ଦ୍ୱାର ଖୋଲା ହେଇଗଲା, ସୁଭଦ୍ରା ଯୋଜନା ଆପଣଙ୍କର 50,000 ଟଙ୍କା। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ, ଏଇଟା ବୁଝିଲେ ତ, ଏଇଟା ସମସ୍ତଙ୍କୁ ଜଣାଇଦେବେ ଯେମିତି ଆପଣଙ୍କର ମିଳିଯିବ। ତାପରେ ଯେଉଁମାନେ ବି ଆପଣଙ୍କର ST କିମ୍ବା SC ପିଲା ଅଛନ୍ତି, ଯାହା ବି ଆପଣ ପଢ଼ୁଛନ୍ତି ନା, ବର୍ଷକୁ ଆପଣଙ୍କର 5000 ଟଙ୍କା ଲେଖାଏଁ ଆପଣଙ୍କର ମିଳିଯିବ ପଢ଼ା ଖର୍ଚ୍ଚ। ମାନେ ଆପଣମାନେ ଯାହା ଷ୍ଟାଇପେଣ୍ଡ ପାଉଛନ୍ତି ସେଇଟା ଅଲଗା, ଏଇଟା ଗୋଟିଏ ଆପଣଙ୍କର ମାଧ ସିଂ ହାତ ଖର୍ଚ୍ଚରେ ଆପଣଙ୍କର ମିଳିବ। ସ୍କୁଲକୁ ଯେମିତି ଆପଣମାନେ ଆସିବେ,
କଲେଜରେ ତ ମିଳିବନି, କାହିଁକି ନା ନର୍ମାଲି ସ୍କୁଲକୁ ଯାଆନ୍ତିନି ପିଲାମାନେ, ତ ବର୍ଷକୁ 5,000 ଟଙ୍କା ଲେଖାଏଁ ST SC ପିଲାଙ୍କୁ ମିଳିବ, ଯେଉଁମାନେ କ୍ଲାସ୍ 1 ରୁ 10 ପର୍ଯ୍ୟନ୍ତ ପଢ଼ୁଥିବେ ବର୍ଷକୁ, ଯେଉଁଦ୍ୱାରା କି ସେମାନେ ସ୍କୁଲକୁ ଆପଣଙ୍କର ଅଧିକରୁ ଅଧିକ ଯିବେ। ତାପରେ ଆମମାନଙ୍କ ପାଇଁ ଖାସ କରିକି ଚାକିରି କ୍ଷେତ୍ରରେ ତ ଆପଣ ଜାଣିଥିବେ ଅଲରେଡ଼ି, ଚାକିରି କ୍ଷେତ୍ରରେ ଆପଣଙ୍କର 1.5 ଲକ୍ଷ ଚାକିରି ଲେଖା ହେଇଛି। 1.5 ଲକ୍ଷ ଆପଣଙ୍କର ଚାକିରି ଦେବେ ସେ, ତା ସହିତ ଆପଣଙ୍କର ଯେଉଁ ବାକି ଆପଣଙ୍କର ଠିକ ଅଛି, ପ୍ରଥମ 2 ବର୍ଷରେ 65,000, ତାପରେ ଆପଣଙ୍କର ବାକି 65,000, 1.5 ଲକ୍ଷ ଆପଣଙ୍କର ସରକାରୀ ଚାକିରି ଆପଣଙ୍କର ମିଳିବ। ଏ ସମ୍ପର୍କରେ ମୁଁ ଅଧିକ ଆପଣଙ୍କର କହୁନି, ଆପଣ ଜାଣିଥିବେ। ବା ଆଉ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା, ଆପଣମାନେ କହୁଥିବେ ସୁଭଦ୍ରା ଯୋଜନାଟା କ'ଣ, ତା ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ ଗାଁମାନଙ୍କରେ SHG ଗ୍ରୁପ୍ ଅଛି। SHG ଗ୍ରୁପ୍ରେ ଯେଉଁ ମେମ୍ବରମାନେ ଥାନ୍ତି ସେମାନଙ୍କୁ ଆପଣଙ୍କର କ'ଣ ମାଗଣା ଟଙ୍କା ମିଳେ କି? ମାଗଣା ନାହିଁ, 0% ଇଣ୍ଟରେଷ୍ଟରେ ମିଳେ। ସେମାନେ ମାନେ ଯାହା ବି ଟଙ୍କା ଆଣିଥାନ୍ତି ଲୋନ୍ ଆକାରରେ ତାଙ୍କୁ ପୁଣି ଫେରେଇବାକୁ ପଡ଼େ। କିନ୍ତୁ ଏବେ ଯେଉଁ ସୁଭଦ୍ରା ଯୋଜନା ଆପଣଙ୍କର ଆସିବ, ଏଥିରେ ପ୍ରତ୍ୟେକ ପରିବାରରେ ଜଣକୁ ଲେଖାଏ, ପ୍ରତ୍ୟେକ ପରିବାରରେ, SHG ଗ୍ରୁପ୍ ଖାଲି ନାହିଁ ସମସ୍ତଙ୍କୁ, କିନ୍ତୁ ଯେଉଁମାନେ ସରକାରୀ ଚାକିରିଆ ହେଇଥିବେ ତାଙ୍କୁ ମିଳିବନି। ଆପଣଙ୍କର ପରିବାରରୁ ଖାଲି ଜଣକୁ ମିଳିବ 50,000 ଟଙ୍କା ଲେଖାଏଁ ମିଳିବ, ଆଉ ତାକୁ ଆପଣ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ଠିକ୍ ଅଛି, ବୁଝିଗଲେ? ତ ସୁଭଦ୍ରା ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଆପଣଙ୍କର ମିଳିଯିବ। ତ ଏଥିରେ ଆଉ ଧାନ କ୍ୱିଣ୍ଟାଲ ଆପଣଙ୍କର 3100 ଲେଖାଏଁ, ଏଗୁଡ଼ା ଜାଣିବା ନିହାତି ଦରକାର। କାହିଁକି ଦେଖନ୍ତୁ, ଜାଣିଲେ କ'ଣ ହବ ନା, ଧର ଯେଉଁ ଯାହା ବି ଯାହା କହିଛନ୍ତି ଆଉ ଆପଣଙ୍କର ଫୁଲଫିଲ୍ କରୁନାହାନ୍ତି, ନେକ୍ସଟ ଟାଇମ୍ ଆପଣମାନେ କ'ଣ ଆଉ ଭୋଟ ଦେବେ କି? ଦେବେନି। ତେଣୁକରି ଏଇ ଜିନିଷ ଗୁଡ଼ା ଜାଣିଥିଲେ ସମସ୍ତେ ଉପକୃତ ହେବା ସହିତ ଆଗାମୀ ଦିନରେ ସରକାର ଚୁଜ୍ କରିବାରେ ଆପଣଙ୍କର ସାହାଯ୍ୟ ହବ। ତ ଆପଣମାନେ ନିଜେ ନିଜେ ବାକି ସବୁ ପଢ଼ିଦେବେ, ବଟ୍ ମୋଷ୍ଟଲି ଏଇଟା ବହୁତ ଭଲ, କାହିଁକି ନା ଖାସ କରିକି ଗାଁମାନଙ୍କରେ ବହୁତ ସାରା ଆମର ବୁଢ଼ା ବୁଢ଼ୀ ମାନେ ବାପା ମାଆ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବେନିଫିସିଆଲ। ଯାହାଙ୍କର ଅଲରେଡ଼ି କାର୍ଡ ଅଛି ତାଙ୍କୁ କିଛି କରିବାର ନାହିଁ, ଯାହାଙ୍କର ଏଇ ଯେଉଁ ଭତ୍ତା କାର୍ଡ ବଗେରା ନାହିଁ ତାଙ୍କୁ କାଇଣ୍ଡଲି ଏଇଟା ବନେଇ ଦିଅନ୍ତୁ। ଆପଣମାନେ ତାଙ୍କ ପାଖରୁ କିଛି ଟଙ୍କା ବଗେରା ନିଅନ୍ତୁନି, ଆପଣମାନେ ତାଙ୍କର ଆପ୍ଲାଏ କରିକି କରିଦିଅନ୍ତୁ, ଯେଉଁଦ୍ୱାରା କି ସେମାନେ ମଧ୍ୟ ପାଇଯିବେ। ଠିକ୍ ଅଛି, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।